ପୋଲିସର ମୌଳିକ କର୍ତ୍ତବ୍ୟ ହେଉଛି ସାଧାରଣ ଲୋକଙ୍କର ଧନ ଜୀବନକୁ ସୁରକ୍ଷା ଦେବା ଏବଂ ସରକାରୀ ସମ୍ପତ୍ତିକୁ ଜଗିବା। କିନ୍ତୁ ବର୍ତ୍ତମାନ ପୋଲିସର କର୍ତ୍ତବ୍ୟ ହେଉଛି ଅପରାଧ ବିଜୁ ଜନତା ଦଳରେ ଥିବା ଅପରାଧୀଙ୍କୁ ସୁରକ୍ଷା ଦେବା ହେଉଛି ତାର ମୌଳିକ କର୍ତ୍ତବ୍ୟ ବୋଲି ଭାବୁଛି, ଯାହାର ପ୍ରତିଫଳନ ଆଜି ପଣସୁଦ୍ଧା ବରତପୁର ପଞ୍ଚାୟତର ପଣସୁଦ୍ଧା ଗ୍ରାମରେ ଘଟିଛି। କାରଣ ସେଠି ପତିଆରାର ଲଢ଼େଇ ଚାଲିଛି, ସେ ଥାନାକୁ ଜଣେ ସବ୍ ଇନ୍ସପେକ୍ଟର ପରିଚାଳନା କରୁଛନ୍ତି, ସେଠି ଯିଏ ଆଇଆଇସି ଅଛନ୍ତି ସୁକାନ୍ତ ପାତ୍ର ତାଙ୍କ ହାତରେ କିଛି କଥା ନାହିଁ। ବର୍ତ୍ତମାନ ଯଦି ଯୋଉ ବସନ୍ତରାଜ ସାମଲ ଯିଏ ଫେରାର ଅଛନ୍ତି, ଫେରାର ଆସାମୀ ବୋଲି କହୁଛନ୍ତି, ପୋଲିସ କ'ଣ ତାକୁ ପାଉନି? କ'ଣ ପାଇଁ ପାଉ ପାଉ ସେ କୋଉଠି ଅଛି ପୋଲିସ ଜାଣିନି? ପୋଲିସ ସବୁ ଜାଣୁଛି, ସବୁ ଜାଣିଶୁଣି ଗୋଟେ ନାଟକ କରୁଛି। କାରଣ ଇଏ ରାଜନୈତିକ ପୃଷ୍ଠପୋଷକତାରେ ସେଠି ବସନ୍ତରାଜ ସାମଲ ଲୁଚି କରି ବସିଛି ଏବଂ ସେଠି ଗୋଟେ ହାଇ ଡ୍ରାମା ଚାଲିଛି। ଗତ କିଛି ଦିନ ତଳେ ତାଙ୍କର ଯିଏ ସରପଞ୍ଚ ପତ୍ନୀ ଅଛନ୍ତି ସିଏ କିଛି ଲୋକ ନେଇକିରି ବନ୍ଧ ଥାନା ଆଗରେ ଧାରଣା ଦେଇଥିଲେ, ଇଏ କି କଥା? ପୋଲିସ ଜାଣିନି, ପୋଲିସ ଉପରେ ଖାଲି ଗୋଟେ ରାଜ୍ୟ ସରକାର ହଉ, ସରକାର ଯଦି ଆକ୍ସନ ନେବେ ସେ ଆଇଆଇସି କୁ ଯେ 24 ଘଣ୍ଟା ଭିତରେ ଯଦି ନ ଧରିପାରିବ ମୁଁ ତମ ଉପରେ ଆକ୍ସନ ହବ। ପୋଲିସ ସାଙ୍ଗେ ସାଙ୍ଗେ 24 ଘଣ୍ଟା ନୁହେଁ 24 ମିନିଟ ଭିତରେ ଆଣିକି ଥୋଇଦେବ, ବସନ୍ତ ସାମଲ ଆସି ପହଞ୍ଚିଯିବ। ଗୋଟେ କଥା ସର୍ବେଶ୍ୱର, ମୁଁ ଏଠି ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣେ ସରକାରୀ ଚାକିରି କରିଥିବା ବ୍ୟକ୍ତି ସେ ରାଜନୈତିକ କର୍ମୀ ନେତା ଏବଂ କର୍ମୀ ଭଳି ସେ ଆକ୍ଟିଭଲି ରାଜନୀତିରେ ସେ ଭାଗ ନେଉଛନ୍ତି, ସେ ପୋଲିସ ଉପରେ ଆକ୍ରମଣରେ ମୁଖ୍ୟ ଅଭିଯୁକ୍ତ ପାଲଟୁଛନ୍ତି, କିନ୍ତୁ ସେ କେମିତି ସରକାରୀ ଚାକିରିରେ କେମିତି ତାଙ୍କର ଚାକିରି କେମିତି ଅଛି ଏବଂ ପୋଲିସ ବି ଆକ୍ସନ ନେଉନି ତାଙ୍କ ବିରୋଧରେ? ଏ ବଡ଼ଚଣାରେ ବିଓ ଜଣେ ଅଛନ୍ତି, ଜିଲ୍ଲାରେ ଜଣେ ଡିଓ ଅଛନ୍ତି, ସେ ତାକୁ କାହିଁକି ଏପର୍ଯ୍ୟନ୍ତ ବହିଷ୍କାର କରିନାହାନ୍ତି? ତା ଉପରେ କାହିଁକି ଆକ୍ସନ ନେଇନାହାନ୍ତି? ସେ ପୋଲିସ ଚାହିଁଲେ ତାକୁ ପଳାତକ ଘୋଷିତ କରିପାରିବେ, ତା ସମ୍ପତ୍ତିକୁ ଆଟାଚ କରିପାରିବେ, ଏକଥା କରିବାର କିଛି ଅସୁବିଧା ନାହିଁ। କିନ୍ତୁ ପୋଲିସ ଜାଣିଛି ସବୁ ଯାକ ଜିନିଷ, ଏଠି ବର୍ତ୍ତମାନ ରାଜନୈତିକ ଛତ୍ରଛାୟା ତଳେ ଯେହେତୁ ବସନ୍ତରାଜ ସାମଲ ରହିଛି ତାକୁ ଚାପି ଦେବାରେ ସେ ସିଦ୍ଧହସ୍ତ ହେଇଛି। ଏ ଘଟଣା ଏକ ରାଜନୈତିକ ସହିତ କ୍ଷମତା ଯୋଉ ବିଜୁ ଜନତା ଦଳର ଦୁଇ ପକ୍ଷଙ୍କର, ସେ ଅନନ୍ତ ନାରାୟଣ ଧଳ ଏବଂ ବସନ୍ତରାଜ ସାମଲଙ୍କର କ୍ଷମତା ଲଢ଼େଇରେ ଏସବୁ ଘଟଣା ଘଟିଛି। ସେ ଯୋଉ ସ୍ଥାନୀୟ ଯୋଉ 4-5ଟି ପଞ୍ଚାୟତ ଅଛି, ସେ ବିକ୍ରମ କିରଣ ହଉ କି ପଲେଇ ହଉ କିମ୍ବା ବାଲିପଡ଼ିଆ ହଉ, ଏ ପଞ୍ଚାୟତ ଭିତରେ ଅନନ୍ତ ନାରାୟଣ ଧଳଙ୍କର ଦବଦବା ବଢ଼ିଛି, ଲୋକପ୍ରିୟତା ବଢ଼ିଛି, ସେଠି ତାକୁ ପ୍ରତିହିତ କରିବା ପାଇଁ ଏ ଗଣ୍ଡଗୋଳ ଘଟିଛି। ତାପରେ ଇଏ ଦୁଇ ଜଣଙ୍କର ସେଠି ଥାନାରେ ଜଣକୁ ଅନନ୍ତ ନାରାୟଣ ଧଳକୁ ଯଦି ଆଇଆଇସି ସପୋର୍ଟ କରୁଥିଲେ, ପରବର୍ତ୍ତୀ ଦିନରେ ସବ୍ଇନ୍ସପେକ୍ଟର ଜଣକ ସିଏ ବସନ୍ତରାଜ ସାମଲକୁ ମାନେ ଛତ୍ରଛାୟା ତଳେ ସିଏ ଥିଲା। ତେଣୁ ଏଇ ଦୁଇ ଜଣ ଯାକ ପୋଲିସ ଥାନାକୁ ମଧ୍ୟ ସେ ଦୁଇ ଜଣ ଯାକ ଭାଗ ଭାଗ କରି ରଖିଥିଲେ। ତେଣୁ ବର୍ତ୍ତମାନ ପୋଲିସ ଜାଣିଛି, ଭଲ ଭାବେ ଜାଣିଛି ବସନ୍ତରାଜ ସାମଲ କୋଉଠି ଅଛି, ସିଏ ସେ ପୋଲିସର ନିଜର ଛତ୍ରଛାୟା ତଳେ ପୋଲିସ ତାକୁ ଜାଣିଶୁଣି ଲୁଚାଇ ରଖିଛି ଏବଂ ରହିଲେ ମଧ୍ୟ ଯେତେ ନିନ୍ଦିତ ହେଲେ ମଧ୍ୟ ବିଜୁ ଜନତା ଦଳର ମହିଳା ଯିଏ ଅଛନ୍ତି ସଭାନେତ୍ରୀ ତାଙ୍କ ସ୍ୱାମୀ ସେ ଧରିବ ନାହିଁ ବୋଲି ପ୍ରତିଜ୍ଞା କରିଛି। ସେ ଯାହା ହେଇଯାଉ, ଯେତେ ବଡ଼ ନିନ୍ଦା ହଉଛି ହଉ, ପୋଲିସ ନିଜେ ଆତ୍ମରକ୍ଷା ପାଇଁ ଯେତେବେଳେ ଅକ୍ଷମ ହେଇଛି, ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଲୋକ ଆଉ ଆଇନକୁ ସମ୍ମାନ ଦେବା ପରିସ୍ଥିତିରେ ନାହାନ୍ତି।